ଧାନ କଥାଟା କହୁଛି ଧରା ଯୋଉ ଜଣେ ଚାଷୀ 20 କୁଇଣ୍ଟାଲ ନେଲା ତାର ଯାହା ତାର ଆପଣ ନ୍ୟାୟ କଲେ ସେ ଯୋଉ ତାଙ୍କର ଆମର ଆରଏମସି ବାଲା କି ଯାହା କାଟିବା କଥା ଧରା ଯୋଉ ଆପଣ 8 କିଲୋ କାଟିଲେ ତାହେଲେ 20 ଅଷ୍ଟା 160 କାଟିବା କଥା କିନ୍ତୁ ତାକୁ ଜିଜିଆ କର ହିସାବରେ ଆପଣ 197 98 କେମିତି ସାର୍ ଟିକେ ବୁଝାନ୍ତୁ ମତେ ଯଦି ଆପଣଙ୍କ ଧାନର କ୍ୱାଲିଟି ଭଲ ଥିବ ଏଫେକ୍ଟିଭ ଧାନ ଥିବ ତାହେଲେ 1 କିଲୋ ବି କାଟିବେ ନାଇଁ ସାର୍ କାଟିବା କଥା କାଟିବାରେ ତ କାଟିବ ସେ କାଟିଲେ ପରେ ବି ଚାଷୀ ଦଳକୁ ରାଜି ଅଛି ନା ନା ମୋ ଆगे ଶୁଣନ୍ତୁ କାହିଁ କାଟିବେ ଯଦି ଆପଣଙ୍କର ଧାନର ମୋକ୍ସଚର 17% ଅଛି ସବୁ ଠିକ ଠାକ ଅଛି ସେ 1 କିଲୋ ବି କାଟିବେନି ପଚାରିବେ ଯଦି ଆପଣଙ୍କର 17% ଥିଲା ପରେ ବି କଟା ହଉଛି ସେଟା ସାର୍ ଆମେ ସେ କଥା କହୁନି ସାର୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଅନୁରୋଧ କରୁଛି ଧରାଯାଉ ଆମର ସାର୍ ଧାନ ଜଣେ 20 କୁଇଣ୍ଟାଲ ନେଲା ଧରାଯାଉ ତାର ଡିସାଇଡ୍ କଲେ କି ତାର ଧାନ ଯାହା ଥିବ କଲେ ଏଇ ହିସାବରେ ତାର 8 କିଲୋ କଟିବ ତାହେଲେ ସାର୍ 20 କିଲୋ ନେଲେ ସାର୍ କେତେ 160 କିଲୋ କଟିବ ନା ସାର୍ 197 କିଲୋ କଟିବ କହୁଛୁ ସମୟ ସେଇଟାକୁ ସାର୍ ଆପଣଙ୍କୁ ଅନୁରୋଧ କରୁଛି ଆପଣଙ୍କ ଥ୍ରୋରେ ଏ ଜିଜିଆ କଟଣି ବନ୍ଦ ହଉ ଯଦି 20 କୁଇଣ୍ଟାଲ ନେଲା ଦାର ଆପଣ ଯାହା ଆରଏମସି এইটি প্রতাপর মন্ডি কাହିଁ কাটুଛୁ ସାର୍ ସାର୍ ଆପଣ ମୁଁ ଆଉ ସାର୍ ସେ ବିଷୟରେ କହିବି ନା ମୁଁ କେମିତି ଜାଣିବି ଆପଣଙ୍କର ଧାନ ଆପଣ ଦଉଛନ୍ତି ସେମାନେ ସାର୍ ଜଣେ ଧାନ 17% ଥିଲେ ବର୍ତ୍ତମାନ ପଚାରିବେ ସେ ଯୋଉ ଦଣ୍ଡପାରେ ଆସିଲେ ତଥାପି ଧାନ କାଟା ହଉଛି କଟା ଯିବା ହାତରେ ମୁଁ ମନା କରୁନି ସାର୍ ମତେ ଲେଖିକି ଦିଅ ହଁ କଟା ଯିବା ହାତରେ ମୁଁ ମନା କରୁନି ମୁଁ ସାର୍ ତମର ଚେକିଂ ଯୋଉ ତମର ଯୋଉ ଯୋଉ ରିପୋର୍ଟଟା ସେ ରିପୋର୍ଟଟା କେତେ ଅଛି ଏବେ ମତେ ଏବେ କଥା ହଉଛି ଦିଅ ରିପୋର୍ଟ ଏବେ ସାର୍ କୁହନ୍ତୁ ଆପଣ ଅଛି ମୁଁ ବି ଦେଖଉଛି ଆପଣଙ୍କୁ 20 ଜାଗାରେ ସେମାନେ ଅଧିକା କାଟୁଛନ୍ତି ସେମାନେ ଆପଣ ଯୋଉଟା ମୁଁ କହୁଛି ଆପଣଙ୍କର ଯୋଉ ଟେଷ୍ଟିଂ ରିପୋର୍ଟଟା ଅଛି କି ଏବେ ଦିଅ ମତେ ଟେଷ୍ଟିଂ ରିପୋର୍ଟଟା ଆମକୁ ଦଉଛନ୍ତି କି ସାର୍ କାହିଁ ଦଉନା ମଣ୍ଡିରେ କାହିଁକି ଦଉଛନ୍ତି ସାର୍ ଆପଣ ତ ବିଧାୟକ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ ମାଗିବନି କେମିତି ଆପଣ ସାଇଡରେ କିଛି ଦଉନାହାନ୍ତି ଆଜ୍ଞା ଚାଷୀ ଧାନ ବିକିବ ଆମର ମକର ଅଛି ମାନେ ମତେ ଜେଆରକୁ କହୁଛ ସେଟା କହୁନ କାହିଁ ଦଉନାହାନ୍ତି ଆମର ଯୋଉ ରିପୋର୍ଟଟା କଣ କେତେ ଆପଣ କିଛି କଥା ବୁଝିବା ପଡୁନାହାନ୍ତି ଖାଲି ସାର୍ ଆପଣ ଶୁଣିବେ ଆପଣ ପବ୍ଲିକର କଥା ଶୁଣିବାକୁ ନା ମୁଁ କହୁଛି ସାର୍ କଥା ଶୁଣିବେ ଜ୍ଞାନ ଆରେ ତମ ରିପୋର୍ଟଟା ଯୋଉଟା ତମର 8 କିଲୋ କାଟିବ କୋଉ ଆଧାରରେ କାଟିବ ଆଗ ତମ ରିପୋର୍ଟଟା ମାଗ ମୋର କେତେ ମକ୍ସଚର ଅଛି ମୋର କେତେ ବାଲିଗୁଡି ଅଛି ସେଟା ମତେ ଆଗେ ଦିଅ କଥା ଶୁଣ ମୋ କଥା ଶୁଣ ଆରେ ତମେ